ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେଣି ଆମେ ଆଜି କ'ଣ ବନେଇବାକୁ ଯାଉଛନ୍ତି। ଆଜି ଥିଲା ବୁଧବାର। ସୋ ପାଖ ବଜାରରୁ ଯାଇ ମୁଁ ପୁରା ନେଇ ଆସିଥିଲି ଅଥେଣ୍ଟିକେଟ୍ ଖାସି ମାଂସ। ସୋ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମେ ଆଜି ଯେଉଁ ମଟନ୍ କରିବା, ସେଇଟା ପାଇଁ ମୁଁ ରସୁଣ ଛଡ଼ଉଛି ଏବେ। ଦେଖନ୍ତୁ, ଖାଲି ମାନେ ଗୋଟେ ରୋଷେଇ ହେବା ପୂର୍ବରୁ ତାର ଯେତିକି ମେହନତ। ରସୁଣ ଛଡ଼ା ଏବେ ସରିଗଲା। ଏବେ ୟାକୁ ନେଇକି ଆମେ ଗ୍ରାଇଣ୍ଡର ଜାରରେ ରଖିଦେବା। ପରେ ଅଦା ଛଡ଼େଇକି, ଦେନ୍ ସବୁ ମସଲା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ବି ମୁଁ ଛଡ଼େଇ ସାରିଛି, ୟାକୁ ବି ଗ୍ରାଇଣ୍ଡିଙ୍ଗ ଜାରରେ ପକାଇଦେବା। ଭିଡ଼ିଓରେ ଦେଖେଇଥିଲି ମୁଁ ଆପଣଙ୍କୁ, ଯେବେ ମୁଁ ପିଆଜ ଏଇଗୁଡ଼ା ସବୁ ବୁଣିଥିଲି। ଆଜି ପିଆଜର ହାଲତ ଏଇଭଳିଆ। ପିଆଜ ଅଲରେଡ଼ି ହେଇସାରିଛି। ସୋ ଆଜି ଆମେ ମଟନ୍ ପାଇଁ ଏଠୁ ଡାଇରେକ୍ଟ ପିଆଜ ନେଇକି ପିଆଜ କାଟିବା ଏବଂ ତାକୁ ଆମେ ମଟନ୍ ବନେଇବା। ଦେଖନ୍ତୁ, ଏଠି ଉଇ ବି ଖାଇଯାଇଛି ଟିକେ ଏ ପିଆଜ। ଦେଖନ୍ତୁ, ଏମିତି ସବୁ ପିଆଜ ବାହାରିଲା। ଓକେ, ଆମେ ଟିକେ ବଡ଼ ବାଲା ନେବା। ଏଇଟା ଟିକେ ବଡ଼ ଦେଖାହେଉଛି, ୟାକୁ ବି ଟାଣିବା। ଦେଖନ୍ତୁ, ତଥାପି ନାହିଁ, ଛୋଟ ପିଆଜ ବାହାରିଲା। ଏମିତି ସବୁ ପିଆଜ ହେଇଛି। ଏଇ ପିଆଜ ଉପରକୁ ସବୁ ବାହାରି କରିଲାଣି। ଏଠି ବଡ଼ ପିଆଜ ଭଳିଆ ଦେଖାହେଉଛି। ଦେଖନ୍ତୁ, ମସ୍ତ ପିଆଜ। ଏ ପିଆଜରେ ପ୍ରଚୁର, ମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ତୋଳିକି ନେଲେ ନା, ଏଥିରେ ପୁରା ପାଣି ଭରିକି ଥିବ ଆଉ ମିଠା ଲାଗିବ ଏ ପିଆଜଟା ଖାଇବାକୁ। ସୋ ଏଇ ଜିନିଷଟା ଯେତେବେଳେ ମଟନରେ ପଡ଼ିବ, ମଟନକୁ ଚାର ଚାନ୍ଦ ଲଗେଇଦେବ। ଆମେ ଏବେ କାଟିବା। ଦେଖନ୍ତୁ, ପିଆଜର ଟେକ୍ସଚର କୋଉ ଭଳିଆ ରହୁଛି। ପୁରା ଖାଲି ପାଣି ଅଟୋମେଟିକ୍ ବାହାରି ଆସୁଛି। ସୁନ୍ଦର ଭାବେ ତା ଚୋପାଟି ଛାଡ଼ିଲା। ଏମିତି ପିଆଜ ହେଲା। କିଛିଟା ପିଆଜ ଆମେ ଚୁନ ଚୁନ କରି କଟଲେଟ୍ ତେଲରେ ପକେଇବା ଆଉ କିଛିଟା ଏଠି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ କିଛିଟା ଚପ୍ଡ ଟମାଟର କାଟି ନେବା ଫାଳେ, କାରଣ ବେଶୀ ଟମାଟର ପକେଇଲେ ବି ଖଟା ହେଇଯିବ ନା। ତ ଏତିକି ହେଲା ଚପ୍ଡ। ଆଉ ଏଇ ଟମାଟରଟାକୁ ଆମେ ଜଷ୍ଟ ଖାଲି ଗୋଟେ ଫାଳ କରିକି ତାକୁ ମୁଁ ଏଥିରେ ହିଁ ପୁରେଇ ଦେବି। ତାକୁ ଏତିକି ଜିନିଷ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଓକେ, ମଟନ୍ ତିଆରି ପାଇଁ ମୁଁ ପ୍ରିଫର୍ କରେ ଖାଣ୍ଟି ସୋରିଷ ତେଲ, ଯେଉଁଟା ଦେହ ପାଇଁ ମଧ୍ୟ ବହୁତ ଭଲ, ଭେଜାଲ ନ ହେଇଥିବା ଦରକାର। ସୋ ଖାଣ୍ଟି ସୋରିଷ ତେଲ ଯେତିକି ଦରକାର ଏଇ ମଟନ୍ ପାଇଁ, ମୁଁ ସେତିକି ଏଥିରେ ପକାଇ ନେଲି। କଟା ହେଇଥିବା ପିଆଜକୁ ତେଲରେ ପକାଇ ନେବା। ତେଲ ଗରମ ପରେ କଲର୍ ହେଇଗଲା ପିଆଜ। ଏବେ ମସଲା ପକାଇବା। ବଟା ମସଲାକୁ ଘାଣ୍ଟି ସେଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ତାପରେ ସେଥିରେ ଗୁଣ୍ଡ ଜିରା ନୁହେଁ, ଗୋଟା ଜିରାକୁ ଶିଳରେ ବାଟା ହେଇକି ଏଥିରେ ପକାଇ ନେବା। ଦେନ୍ ଧନିଆକୁ ବି ସେମିତି ବାଟିକି ଏଥିରେ ପକାଇ ନେବା। ବଟା ମସଲାର ଟିକେ ଟେଷ୍ଟ ଟିକେ ଯାହେଲେ ଏନହାନ୍ସ ରହିବ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ମଟନ୍ ଏବେ ପକାଇବା। ମଟନ୍କୁ ମସଲା ସହିତ ଭଲସେ ଗୋଳେଇ ନେବା, ଯାହାଫଳରେ କି ପୁରା ପ୍ରତିଟି କୋଣ ଅନୁକୂଳ ମଟନ୍ର ମସଲା ସହିତ ପୁରା ଫେଣ୍ଟି ହେଇଯିବ। ମଟନ୍ ଏବେ ଭଲସେ ଗୋଳେଇ ହେଇଗଲା। ଏହାପରେ ଆମେ କ'ଣ କରିବା ନା, ଆଳୁକୁ ଚାରି ଫାଳ କରି କାଟିଦେବା, ଦେନ୍ ମଟନ୍ରେ ପକାଇଦେବା। ଭିଡ଼ିଓ ବନେଇବା ଚକ୍କରରେ ମୋ ଆଳୁ ଯିଆ ସିଆଡ଼େ ଯାଇ ଗଡ଼ିଗଲାଣି। କୁକର୍କୁ ବନ୍ଦ କରିକି ଗୋଟେ ସିଟି ପର୍ଯ୍ୟନ୍ତ ୱେଟ୍ କରିବା, କାରଣ ଆମର ଏଇଟା ଦେଶୀ ମଟନ୍, ଜଲ୍ଦି ସିଝିଯିବ। ଦେଖନ୍ତୁ, ମଟନ୍ ଏଠି ପୁରା ସିଝିଯାଇଛି। ସିଟି ନ ଦେଇଥିଲେ ବି ହେଇଥାନ୍ତା। ମଟନ୍ର ଲୁକ୍ସ ଦେଖନ୍ତୁ କେଉଁ ଭଳିଆ ଅଛି। ପୁରା ଟେଷ୍ଟି ଥିଲା ମଟନ୍ଟି। ପ୍ରକୃତରେ ପରିଶ୍ରମ ଅନୁସାରେ ମଟନ୍ଟି ବହୁତ ଟେଷ୍ଟି ଲାଗିଲା। ଅଫସୋସ ରହିଗଲା ଯେ ମୁଁ ଆପଣଙ୍କୁ ସେଇ ମଟନ୍ଟି ଖୁଆଇ ପାରିଲିନି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି ଯେ ଆପଣ ଏଇପରି ମଟନ୍ଟି ବନେଇ ପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏମିତି ସୁଆଦିଆ ସୁଆଦିଆ ମଟନ୍ ନିଜେ ରାନ୍ଧି ଖାଇପାରିବେ। ଧନ୍ୟବାଦ।